ସଂଘ କେଳାପଡ଼ା ଶାଖା ତରଫରୁ ସ୍ଥାନୀୟ ଜଗନ୍ନାଥ ମନ୍ଦିର ପରିସରରେ ପବିତ୍ର ରକ୍ଷାବନ୍ଧନ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଅଞ୍ଚଳର ସମସ୍ତ ସ୍ୱୟଂସେବକ ଯୋଗଦେଇ ପରସ୍ପରକୁ ରାକ୍ଷୀ ବାନ୍ଧି ଦେଶ ମାତୃକାର ସେବା ଓ ସୁରକ୍ଷା ପାଇଁ ଆଗାମୀ ଦିନରେ ନିଜକୁ ସମର୍ପଣ କରି କାର୍ଯ୍ୟ କରିବେ ବୋଲି କହିଥିଲେ। ପାଳନ କରୁଛୁ। ଏହି ଉତ୍ସବରେ ସମଗ୍ର ଦେଶବାସୀଙ୍କୁ ଆମେ ଶୁଭକାମନା ଜଣାଉଛୁ ଆଉ ଆଶା ରଖୁଛୁ, ଦେଶ ଭିତରେ ଭାରତରେ ରହୁଥିବା ସମସ୍ତେ ପରସ୍ପର ପ୍ରତି ଶ୍ରଦ୍ଧା ରଖନ୍ତୁ, ପରସ୍ପର ପ୍ରତି ମାନେ ସମବେଦନା ରଖନ୍ତୁ, ସମ୍ବେଦନା ରଖନ୍ତୁ ଆଉ ଦେଶ ଆମର ପରମ ବୈଭବଶାଳୀର ଶିଖରକୁ ପହଞ୍ଚିବ। ସେଥିପାଇଁ ଆମେ ଭାରତ ମାତାଙ୍କ ନିକଟରେ ଆଜି ଆମେ ପ୍ରାର୍ଥନା କରୁଛୁ। ଭାରତ ମାତା କି ଜୟ। ଏହି ଅବସରରେ ହିନ୍ଦୁ ସଂସ୍କୃତିରେ ରକ୍ଷାବନ୍ଧନର ମହତ୍ତ୍ୱ ବିଷୟରେ ଅତିଥିମାନେ ଆଲୋକପାତ କରିବା ସହ ଆର୍ଏସ୍ଏସ୍ର ନିସ୍ୱାର୍ଥପର ରାଷ୍ଟ୍ର ସେବା ସମ୍ବନ୍ଧରେ ଆଲୋଚନା କରିଥିଲେ। ପ୍ରତ୍ୟେକ ବ୍ୟକ୍ତି ଜଣେ ଜଣେ ସ୍ୱୟଂସେବକ ଏବଂ ଦେଶ ମାତୃକାର ସେବା ନିମନ୍ତେ ସର୍ବଦା ତତ୍ପର ହୋଇ ରହିବା ଜଣେ ସ୍ୱୟଂସେବକର କର୍ତ୍ତବ୍ୟ ବୋଲି ସଂଘର କାର୍ଯ୍ୟକର୍ତ୍ତା ଶ୍ରୀଯୁକ୍ତ ପ୍ରଣବ ନାୟକ କହିଥିଲେ। ସ୍ୱୟଂସେବକମାନଙ୍କର ମଧ୍ୟରେ ପ୍ରଦୀପ କୁମାର ନାୟକ, କାର୍ତ୍ତିକ ଗୁରାଣ୍ଡି, ମାନସ ପ୍ରଧାନ, ଟୁକୁନା ପ୍ରଧାନ, ମା ପିତାବଳୀ ଟେଣ୍ଟ ଡିଜେ ମାଲିକ ସଂଘ ଉପସଭାପତି କାଳିଆ ସାହୁ, ନୀଳିମ୍ବର କଅଁଳ, ସମସ୍ତ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କର୍ମଚାରୀ ସହଯୋଗ କରିଥିଲେ। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।